ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦେଶୀ ଷ୍ଟାଇଲରେ ଗୋଟେ ଡାଲି ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ଚଣା ଡାଲି। ଚଣା ଡାଲି ସାଧାରଣତଃ ଗାଁ ଗହଳି ଲୋକମାନେ ଖାଆନ୍ତି ଏବଂ ଆମେ ମୁଗ, କୋଳଥ ସବୁ ଡାଲି ଖାଆନ୍ତି, କିନ୍ତୁ ଚଣା ଡାଲି ବି ବହୁତ ଟେଷ୍ଟ ଲାଗେ। ଆମେ ପ୍ରଥମେ କ'ଣ କରିବା? ପ୍ରେସର କୁକରରେ ଡାଲି ଧୋଇକି ଗଡ଼େଇକି ନେବା, କାରଣ ଗୋଡ଼ି ଥାଏ। ଆବଶ୍ୟକ ଅନୁସାରେ ପାଣି ଦେବା, କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚଣା ଡାଲି ବହୁତ ଟେଷ୍ଟ ଲାଗେ, ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରେସର କୁକର ଢାଙ୍କୁଣୀ ଦେଇଦେବା ଏବଂ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବା ଏବଂ ଲୋ ଫ୍ଲେମ୍ରେ 3ଟା ସିଟି ଦେବା, କାରଣ ଡାଲିଟା ବହୁତ ସିଝା ଖାଏ। ଦେଖନ୍ତୁ, ମୋ ଡାଲିଟା ଏବେ ପ୍ରସ୍ତୁତ ହେଇଯାଇଛି। ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରିବା। ତେଲ ପୁରା ଗରମ ହେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲଙ୍କା ପକାଇବା। ଆପଣ ଚାହିଁଲେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ନେଇପାରିବେ। ମୁଁ କିନ୍ତୁ ଏଠି ଶୁଖିଲା ଲଙ୍କା ଯୋଡ଼ା ନେଇଛି। ତାପରେ କିଛି ସୋରିଷ, ସୋରିଷ ଭଲରେ ଫୁଟି ସାରିଲା ପରେ ଆପଣ ରସୁଣକୁ ଅଧ ଛେଚା, ପୁରା ପେଷ୍ଟ କରିବେନି, ଦର ଛେଚା କରି ସୋରିଷ ଫୁଟି ସାରିଲା ପରେ ଆଡ଼୍ କରିବେ, ଯାହାଦ୍ୱାରା ଡାଲିରେ ଆମେ ଖାଇବା ସମୟରେ ପାଟିରେ ଗୋଟେ ଦାନା ଲାଗିଲେ ବଢ଼ିଆ ଟେଷ୍ଟ ଲାଗେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ, ଆମର ରସୁଣ ପ୍ରାୟତଃ ହେଇ ଆସିଲାଣି। ଫୁଟଣ ଦେଲାବେଳେ ଟିକେ ହାଇ ଫ୍ଲେମ୍ ରଖିବେ, କାରଣ ଆମେ ଛୁଙ୍କଟା ଗରମ ଢାଳିଲେ ଡାଲିରେ ସେ ବାସ୍ନାଟା ଆସେ। ଦେଖନ୍ତୁ, ଆମର ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ଆମେ କ'ଣ କରିବା? ଛୁଙ୍କକୁ ନେଇ ସିଝି ଯାଇଥିବା ଡାଲିରେ ପକାଇଦେବା ଏବଂ ଢାଙ୍କୁଣୀ ଆମେ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ 5 ମିନିଟ୍ ଫୁଟେଇ ଦେଖନ୍ତୁ, ଆମ ଡାଲି ବି ଫୁଟି ଯାଇଛି, ତାର ବାସ୍ନା ଏବେ ଆସୁଛି। ଆକୁ ଗରମ ଗରମ ଭାତରେ ସର୍ଭ କରିବେ। କହିବାକୁ ଭୁଲି ଯାଇଛି, ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରିବେ 5 ମିନିଟ୍ ଫୁଟିଲା ବେଳେ। ଯଦି ମୋ ଭିଡ଼ିଓକୁ ଆପଣ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।